ଆଜିର ରେସିପି ମଟର ଆଳୁ ଚାଟ୍। ଫାଷ୍ଟ କଡ଼ାଇ ବସିବେ, ତେଲ ପକାଇବେ। ତେଲ ଗରମ ହେଲା ପରେ ଜିରା ଟିକେ ଦେବେ। ତାପରେ କାଟିକି ରଖିଥିବା ପିଆଜଟା ଆଡ଼୍ କରିବେ। କିଛି ସମୟ ପିଆଜକୁ ଭାଜିବେ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, କଲର୍ ବି ଧୀରେ ଧୀରେ ଆସିଗଲାଣି। ତାପରେ ପେଷ୍ଟ ପକାଇବେ। ଅଦା ରସୁଣ ପେଷ୍ଟ ମୁଁ ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ଆଡ଼୍ କରିବେ, ଟିକେ ଗୋଳେଇ ଦେବେ। ତାପରେ ଟମାଟର ଆଡ଼୍ କଲି, ଲଙ୍କା ଗୁଣ୍ଡ ଦେଲି ଓ କଲର୍ ଗୁଣ୍ଡ ଦେଲି, କାଶ୍ମୀରୀ ପାଉଡ଼ର, ତାପରେ ଗରମ ମସଲା, ଧନିଆ ପାଉଡ଼ର। ଯେହେତୁ ଆମେ ଘରେ ବନାଉଛନ୍ତି, ସେଥିପାଇଁ ମୁଁ ଏ ମସଲା ଦେଲି। ଅଧିକା କିଛି ମସଲା ମୁଁ ଦେଉନାହିଁ, କାହିଁକିନା ଯେହେତୁ ଆମେ ଘରେ ବନାଉଛନ୍ତି। କାହିଁକିନା ବଜାରରେ ତ ବହୁତ କଲର୍ ପକାଉଛନ୍ତି। ଯେହେତୁ ମୁଁ କିଛି କଲର୍ ୟୁଜ୍ କରିନାହିଁ, କେବଳ ରେଡ଼୍ ଚିଲି ୟୁଜ୍ କରିଛି। ଦେଖନ୍ତୁ, ଆଳୁ ମଟର ସିଝେଇକି ରଖିଥିଲି, ଆଳୁ ଅଲଗା କରିଦେଲି। ଟିକେ ଖଟା ପାଣି ଦେବା, ତେନ୍ତୁଲି ରସ ଯେଉଁଟା କୁହନ୍ତି, ସେଇଟାକୁ ଟିକେ ଦେବା। କାହିଁକି ତେନ୍ତୁଲି ରସ ଦେଲେ ଚାଟ୍ଟା ବହୁତ ଭଲ ଆସେ, ସ୍ୱାଦ ବି ବଢ଼ିଯାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ଆମର ହେଇ ଆସିଲାଣି। ତାପରେ ମଟରଟା ଯେଉଁ ମୁଁ ସିଝେଇକି ରଖିଥିଲି, ମଟରଟା ବହୁତ ଭଲ ଭାବରେ ହେଇଯାଇଛି, ଅଧିକା ବି ସିଝି ଯାଇଛି ଟିକେ। ଆଳୁକୁ ଚକୁଡ଼ି ରଖିଥିଲି, ଆଡ଼୍ କରିଦେଲି ମସଲା ସହିତ। ଦେଖନ୍ତୁ, ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ମଟର ଆଡ଼୍ କରିଦେଲି। ଅଧିକା ପାଣିଆ କରିବେନି, ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏତିକି ହିଁ ଠିକ୍ ପ୍ରସ୍ତୁତ ହେଇଗଲା ଆମର। ମୁଁ ଫାଷ୍ଟ ମୋ ପୁଅ ପାଇଁ ବନାଉଛି, ଯେହେତୁ ମୋ ପୁଅ ଖାଇବ, ସେଥିପାଇଁ ମୁଁ ଅଳ୍ପ ପାମ୍ପଡ଼ ଦେଲି। ତାପରେ କାକୁଡ଼ି ଟିକେ ଆଡ଼୍ କଲି, ପିଆଜ ଟିକେ ଆଡ଼୍ କଲି, ମିକ୍ସଚର୍ ଦେଲି। ଅନ୍ୟ କିଛି ମୁଁ ଦେଉନାହିଁ, ଯେହେତୁ ମୋ ପୁଅ ଖାଇବ। ଟିକେ ଖଟା ପାଣି ଦେଲି, ତାପରେ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ଦେଖନ୍ତୁ, ବହୁତ ଭଲ ଭାବରେ ବି ଦେଖାଯାଉଛି, ବି ପାଟିକି ବହୁତ ସ୍ୱାଦ ଲାଗିବ। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଛି, କିନ୍ତୁ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଫାଷ୍ଟ ମୋ ପୁଅ ଖାଉଛି। ଦେଖନ୍ତୁ, ମୋ ପୁଅକୁ ବି ପସନ୍ଦ ଆସିଯାଇଛି, ସେ ହାତରେ କହିଦେଲାଣି। ରହିଲି, ଜୟ ଜଗନ୍ନାଥ।